ମଧୁବନ ଜଙ୍ଗଲରେ କୁନି ଚଢ଼େଇ ଆର ତା ଦୁଇ ଭଉଣୀଙ୍କ ସହିତ ରହୁଥିଲା। ପିଲାବେଳେ ସେମାନଙ୍କ ମା ବାପା ମରିଯାଇଥିବାରୁ ସେମାନେ ତିନି ଭଉଣୀ ଏକାଠି ରହୁଥିଲେ। ସେମାନଙ୍କ ବଡ଼ ଭଉଣୀ କୁନି ସବୁଦିନ ମାର୍କେଟରେ ଖେଳନା ବିକ୍ରି କରିକି ଆଣିକି ସେମାନେ ଦୁଇ ଭଉଣୀଙ୍କର ପେଟ ପୋଷେ। ଏମିତି ଗୋଟିଏ ଦିନ କୁନି ଖେଳନା ବିକି ଗଲାବେଳକୁ ତାକୁ ଗୋଟିଏ ଗାଡ଼ି ଧକ୍କା ମାରିଦେଲା ଆଉ ସେ ତା'ର ଗୋଟିଏ ଗୋଡ଼ ଭାଙ୍ଗିଗଲା। ଦିଦି, ଦିଦି, ମୋତେ ଭୋକ ଲାଗିଲାନି, କ'ଣ ଖାଇବି? ବୁନି, ଯା ଟିକେ ପାଣି ପିଇ ଦେଇଥା ଆଜି, ଜଲ୍ଦି ଯା ମା। ନାଇଁ, ମୁଁ କାଲି ପାଣି ପିଇକି ଶୋଇଥିଲି, ମୁଁ ଆଜି ପାଣି ପିଇକି ଶୋଇବି ନା। ଏମିତି କ'ଣ ସବୁଦିନ ମୁଁ କାଲି ଉପାସରେ ପାଣି ପିଇକି ଶୋଇବି ନା କ'ଣ? ଆରେ, ତୁମେ ଦୁଇ ଜଣ ଚିନ୍ତା କର ନାହିଁ, ମୁଁ ଆଜି ମାର୍କେଟକୁ ଯିବି ଆଉ କିଛି ନା କିଛି କାମ ଖୋଜିକି ତୁମମାନଙ୍କ ପାଇଁ ଖାଇବା ଧରିକି ଆସିବି। ହେଲେ ଦିଦି, ତୋ ଦେହ ତ ଭଲ ନାହିଁ, ତୁ କେମିତି କାମ କରିବୁ? ମୁଁ ଯାଉଛି କାମ କରିବି, ମୁଁ ଖାଇବା ଧରିକି ଆସିବି, ତୁମେମାନେ ଘରେ ଥାଅ। ନାଇଁ ନାଇଁ, ତୁମେମାନେ ଛୋଟ ଛୁଆ, ତୁମେ ଘରେ ପାଠ ପଢ଼ ବସିକି। ମୁଁ ଯାଉଛି କିଛି କାମ କରିକି ଘର ପାଇଁ ଚାଉଳ ଆଉ କିଛି ରାସନ ଧରିକି ଆସିବି। ତୁମେ ଦୁଇ ଜଣ ଏଇଠି ଥାଅ। ତୁମେ ଚିନ୍ତା କରନି ଦୁଇ ଭଉଣୀ, ମୋର ଜୀବନ ଥିବା ଯାଏଁ ମୁଁ ତୁମମାନଙ୍କ ପାଇଁ କାମ କରିକି ଖାଇବା ଆଣିବି। ତୁମକୁ କାମ କରିବାକୁ ଦେବିନି। ତାପରେ କୁନି ଚଢ଼େଇ କାମ ଖୋଜିବା ପାଇଁ ଖୋଜୁ ଖୋଜୁ ଯାଇକି ମାଙ୍କଡ଼ ଭାଇ ପାଖରେ ପହଞ୍ଚିଲା। ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ତମ ପାଖରେ ଯଦି କିଛି କାମ ଅଛି କି ମୋତେ ଦେବ କି କାମ ଟିକେ? ମୁଁ ଗୋଡ଼ ଭାଙ୍ଗିଲା ଦିନଠୁ ମୋ ଭଉଣୀମାନେ ଉପାସରେ ଅଛନ୍ତି। ଆରେ ଚଢ଼େଇ, ତୋର ତ ଗୋଟେ ଗୋଡ଼ ନାହିଁ, ତୁ କ'ଣ କାମ କରିବୁ? ଚାଲ ଭାଗ ଏଠାରୁ। ତାପରେ କୁନି ଚଢ଼େଇ ସେଇଠାରୁ ମନ ଦୁଃଖ କରିକି ପଳେଇ ଆସିଲା। ସେ ସବୁ ଦୋକାନ ବୁଲି ବୁଲି ସମସ୍ତଙ୍କୁ କାମ ମାଗିଲା, କିନ୍ତୁ ତାକୁ କେହି କାମ ଦେଲେ ନାହିଁ। ସେ ଲାଷ୍ଟରେ ମନ ଦୁଃଖ କରିକି ଗୋଟିଏ ଗଛ ତଳେ କାନ୍ଦୁଥିଲା। ସେଇ ସମୟରେ ଭାଲୁ ସେଇଠାକୁ ମାଛ ଧରିକି ଆସିଲା। ଆରେ କୁନି, କ'ଣ ହେଲା? ଏଠାରେ ତୁ ବସିକି କ'ଣ ପାଇଁ କାନ୍ଦୁଛୁ? ତୋର କ'ଣ ହୋଇଛି, ମୋତେ ଖୋଲିକି କହ। ଭାଲୁ ଭାଇ, ଭାଲୁ ଭାଇ, ମୋର ଗୋଟିଏ ଗୋଡ଼ ଭାଙ୍ଗିଯିବା ଦିନଠୁ ମୋ ଘରେ ମୋ ଦୁଇ ଜଣ ଭଉଣୀ ଉପାସରେ ଅଛନ୍ତି। ମୋତେ କେହି କାମ ବି ଦେଉନାହାନ୍ତି। ଆମେ କେମିତି କ'ଣ ଖାଇବୁ ମୁଁ ଜାଣିପାରୁନାହିଁ। ମୁଁ କାମ କରିବା ପାଇଁ ଆଜି ଆସିଥିଲି, କିନ୍ତୁ ମୋତେ କେହି କାମ ଦେଉନାହାନ୍ତି। ମୋ ଭଉଣୀମାନେ ବି ସେଇଠାରେ ଘରେ ମୋତେ ଉପାସରେ ଅପେକ୍ଷା କରିଛନ୍ତି। ମୁଁ କ'ଣ କରିବି କିଛି ବୁଝିପାରୁନି, ସେଇଥିପାଇଁ ଏଠି ବସିକି ମୁଁ କାନ୍ଦୁଛି। ଆରେ, ଏଇ କଥା ପାଇଁ ତୁ କାନ୍ଦୁଛୁ ନା କ'ଣ? ରହ, ମୁଁ ତୋତେ କାମ ଦେବି। ତୁ ମୋ କାମ କରିପାରିବୁ ଯଦି କହ ତାହେଲେ ତୁ। ହଁ ହଁ ଭାଲୁ ଭାଇ, ତୁମେ ଯାହା କହିବ ମୁଁ ତୁମ ସବୁ କାମ କରିଦେବି, ତୁମକୁ କିଛି ଅସୁବିଧା ହେବାକୁ ପଡ଼ିବ ନାହିଁ। ହଉ ଶୁଣ ତାହେଲେ, ଏଇ ହେଉଛି ମାଛ। ତୁ ମୋର ଗୋଟିଏ କାମ ଅଛି, ତୁ ମୋର ଆସେ ମାଛ ସବୁ ବିକ୍ରି କରିଦେବୁ। ତାପରେ ଭାଲୁ ଆଉ କୁନି ବଜାରକୁ ଗଲେ। କୁନି, ମୁଁ ଯାଉଛି ଗୋଟିଏ କାମରେ, ମୁଁ ଆସିବା ପୂର୍ବରୁ ତୁ ମୋର ସବୁ ମାଛ ବିକ୍ରି କରିଦେବୁ, ହେଲା? ମୁଁ ଯାଉଛି। ତାପରେ ଭାଲୁ ସେଠାରୁ ପଳାଇଗଲା। ଭାଲୁ ଭାଇ କେତେ ଭଲ, ସେ ମୋତେ କାମ ଦେଇକି ଯାଇଛନ୍ତି। ମୁଁ ମୋର ସେ ଆସିବା ପୂର୍ବରୁ ସବୁ କାମ କରିଦେବି। ମାଛ ନେବ ମାଛ, ତାଜା ତାଜା ମାଛ, ଆସ କିଏ ନେବ? ତାପରେ ଭାଲୁ ଆସିକି ଦେଖିଲା ଯେ କୁନି ସବୁ ମାଛ ବିକ୍ରି କରିଦେଇଛି। ଆରେ କୁନି, ତୁ ଭଲ କାମ କଲୁ, ତ ସବୁ ମାଛ ବିକ୍ରି କରିଦେଲୁ। ରହ, ମୁଁ ତୋର ତୋ ପଇସା ଦେଉଛି, ତୁ ତୋର ଘରକୁ ଧରିକି ଯିବୁ। ନାଇଁ ଭାଲୁ ଭାଇ, ମୁଁ ତମର ସବୁ ମାଛ ବିକ୍ରି କରିପାରିଲିନି, ଏଇ ଗୋଟିଏ ମାଛ ବଳି ପଡ଼ିଲା। ହଉ ହଉ, ଠିକ୍ ଅଛି, ତୁ ଏଇ ଗୋଟିଏ ମାଛ ନେଇକି ଯା, ତୋ ମୋ ଭଉଣୀମାନେ ଏଇ ମାଛକୁ ଭାଜିକି ଖାଇବ। ହଉ, ତୋ ପଇସା ବି ତୁ ନେଇକି ଯା। ତାପରେ ଭାଲୁ ତା ଘରକୁ ଫେରିଲା ଆଉ କୁନି ଏଇ ମାଛଟିକୁ ଧରିକି ଘରକୁ ଫେରିଲା। ମୁଁ ଯାଉଛି ଏଇ ପଇସାରେ କିଛି ଭାତ ନେଇକି ଯିବି ଆଉ ମାଛ ରାନ୍ଧିଦେଲେ ମୋ ଭଉଣୀ ଦୁଇଜଣ ଖାଇବେ। ତାପରେ କୁନି କିଛି ସେଇ ପଇସାରେ ଭାତ ଆଉ ମାଛ ଧରିକି ତା ଘରକୁ ଆସିଲା। କୁନି, ମୁନି, ଦେଖ ତମ ପାଇଁ ମୁଁ ଚାଉଳ ଆଉ ମାଛ ଆଣିଛି, ଜଲ୍ଦି ଚାଲ ରୋଷେଇ କରିକି ଖାଇବା। ତାପରେ ମୁନି ନେଇକି ସେଇ ଚାଉଳରେ ଆଉ ମାଛରେ ରୋଷେଇ କରିବା ପାଇଁ ଲାଗିଲା। ଆଉ କୁନି ଚଢ଼େଇ ବାହାରେ ଠିଆ ହୋଇଥିଲା ବେଳେ ସେଠାକୁ ଗୋଟିଏ ବୁଢ଼ୀ ଚଢ଼େଇଟିଏ ଆସିଲା। ଆଲୋ ମା, ମା, ମୋତେ କିଛି ଖାଇବାକୁ ଦେବୁ କି? ମୁଁ 2 ଦିନ ହେଲାଣି କିଛି ଖାଏ ନାହିଁ, ମୋ ଭୋକରେ ମୋ ପେଟ କାଟୁଛି, କିଛି ଖାଇବାକୁ ଦେଇପାରିବୁ କି ମା? ହଁ ହଁ ମାଉସୀ, ତମେ ଘରକୁ ଆସ, ମୁଁ ତମ ପାଇଁ ଖାଇବା ବାଢ଼ି ଦେଉଛି। ଆସ ମାଉସୀ, ଆମ ଘରକୁ ଆସ। ତାପରେ ମୁନି ସେ ବୁଢ଼ୀ ମାଉସୀଙ୍କୁ ଖାଇବା ପାଇଁ ଦେଲା। ମାଉସୀ ଖାଇଦିଅ, ମାଉସୀ ତମେ ଟିକେ ଖାଇଦିଅ। ତାପରେ ବୁଢ଼ୀ ମାଉସୀ ଜଣକ ଖାଇବା ପାଇଁ ଲାଗିଲେ। ମା, କିଛି କଥା କହିବି, ଖରାପ ଭାବିବନି, ମୋତେ ଆଉ ଟିକେ ଖାଇବାକୁ ଦେଇପାରିବ କି? ମୁଁ 2 ଦିନ ହେଲାଣି କିଛି ଖାଇନଥିବାରୁ ମୋତେ ବହୁତ ଭୋକ ଲାଗୁଛି, ଆଉ ଟିକେ ମୋତେ ଖାଇବାକୁ ଦେଇପାରିବ କି? ହଁ ହଁ ମାଉସୀ, ତମେ ବସିଥାଅ, ମୁଁ ତମ ପାଇଁ ଖାଇବା ଧରିକି ଆସୁଛି। ତାପରେ ମୁନି ସେଇ ବୁଢ଼ୀ ମାଉସୀଙ୍କ ପାଇଁ ଖାଇବା ନେଇକି ଗଲା ଆଉ ସେ ଖାଇବା ପାଇଁ ଲାଗିଲେ। ଝିଅ, ମୋତେ ଆଉ ଟିକେ ଖାଇବା ଦେଇପାରିବ କି? ମୋତେ ଆହୁରି ଭୋକ ଲାଗୁଛି, ମୋ ପେଟ ଜମା ପୁରି ନାହିଁ। ମୋତେ ଆଉ ଟିକେ ଖାଇବାକୁ ଦେଇପାରିବ କି? ମୋତେ ଭୋକ ଲାଗୁଛି ଲୋ ମୋ ମା। ଯଦି ଖରାପ ଭାବିବନି, ଟିକେ ଖାଇବାକୁ ଦେଇପାରିବ? ହଁ ହଁ ମାଉସୀ, ତମେ ବସିଥାଅ, ମୁଁ ତମ ପାଇଁ ଖାଇବା ଧରିକି ଆସୁଛି। ତାପରେ ମୁନି ଯାଇକି ରୋଷେଇ ଘରେ ଦେଖିଲା ବେଳକୁ ତା ଭାତ ହାଣ୍ଡିରେ ଭାତ ନାହିଁ। ହେ ଭଗବାନ, ଆମେ ଏବେ କ'ଣ ଖାଇବୁ? ଆଉ ବୁନି କ'ଣ ଖାଇବ? ଭାତ ତ ଆଉ ନାହିଁ, ଆଉ ସେ ମାଉସୀଙ୍କୁ ମୁଁ କେଉଁଠୁ ଖାଇବା ଆଣିବାକୁ ଦେବି? ଭଗବାନ, ମୁଁ କ'ଣ କରିବି ଏବେ? ଆରେ ମୁନି, ତୁ ଖାଲି ହାତରେ କ'ଣ ପାଇଁ ଆସିଲୁ? ଭାତ କାଇଁ? ମାଉସୀ ଖାଇବା ପାଇଁ, ତାଙ୍କ ପାଇଁ ଭାତ ଆଣିଲୁନି? ଦିଦି ଦିଦି, ଭାତ ସରିଯାଇଛି, ଭାତ ମାଛ ଆଉ ନାହିଁ। ଇଏ, ମୁଁ ଆଜି ଭାତ ମାଛ ଖାଇବି, ଭାତ ମାଛ ଭଜା। ଦିଦି ଦିଦି, ଗଲୁ ମୋ ପାଇଁ ଭାତ ଆଉ ମାଛ ଆଣିଦେବୁ, ମୁଁ ଖାଇବି, ମୋତେ ଭୋକ ଲାଗିଲାଣି ବହୁତ। ବୁନି, ଭାତ ଆଉ ମାଛ ନାହିଁ, ସବୁ ସରିଯାଇଛି। କ'ଣ? ଭାତ ମାଛ ସରିଗଲା? ତମେ ଦୁଇ ଜଣ ଖାଇଦେଲ, ମୋତେ ଦେଲନି। ହଁ, ମୋ ଭାତ ମାଛ। ବୁନି, ତୁ କାନ୍ଦେ ନା, ଆମେ ଭାତ ମାଛ ଖାଇନୁ, ଆସିଥିବା ବୁଢ଼ୀ ମାଉସୀ ଜଣକ ଭାତ ମାଛ ଖାଇଛନ୍ତି। ତୁ କାନ୍ଦେନି। କ'ଣ? ମୋ ଭାତ ମାଛ ବୁଢ଼ୀ ମାଉସୀ ଖାଇଦେଲେ? ତମେ ମୋ ପାଇଁ ଟିକେ ରଖିଦେଲନି? ମୋର କେତେ ଆଶା ଥିଲା ଯେ ଭାତ ମାଛ ଖାଇବା ପାଇଁ। ଏ ବୁଝି, ତୁ ଏଠାରୁ ଯା। ମୋ ଭାତ କ'ଣ ପାଇଁ ଖାଇଲୁ? ମୋ ଭାତ ମାଛ ଦେ, ମୋ ମାଛ। ଠି ବୁନି, ଏମିତି ବଡ଼ ଲୋକମାନଙ୍କ ସହିତ କଥା କୁହାଯାଏ ନା କ'ଣ? ମାଉସୀ, କ୍ଷମା କରିଦେବ, ଛୋଟ ଛୁଆଟା ତ, ସେଥିପାଇଁ ସେ କ'ଣ ନା କ'ଣ କହିଦେଲା। ତା କଥାକୁ ତମେ ଧରିବ ନାହିଁ। କ୍ଷମା କରିଦିଅ ମାଉସୀ। ଆଉ ଆମ ପାଖରେ ବି ଭାତ ନାହିଁ ତମକୁ ଖାଇବାକୁ ଦେବା ପାଇଁ। ଆରେ ନା ନା, କିଛି ନାହିଁ, ମୁଁ ତ ଖାଇଲି। ହଉ ଠିକ୍ ଅଛି, ମୁଁ ଯାଉଛି। ମୁଁ ଯିବା ପୂର୍ବରୁ ତମକୁ ଗୋଟିଏ ମାଛ ଦେଇକି ଯାଉଛି। ତମେମାନେ ବହୁତ ଦୟାଳୁ, ନିଜେ ନ ଖାଇକି ତମେ ମୋତେ ଖାଇବାକୁ ଦେଲ, ସେଥିପାଇଁ ତମେ ଗୋଟିଏ ମାଛ ନିଅ। ଇଏ ହେଉଛି ଯାଦୁର ମାଛ। ବୁଢ଼ୀ ମାଉସୀ, ତମେ କ'ଣ ଯାଦୁ ଶିଖିଛ କି? ଯାଦୁରେ କ'ଣ ଆମକୁ ଗୋଟିଏ ମାଛ ଦେଇଦେଲା ବୁଢ଼ୀ ମାଉସୀ? ହଁ, ମୁଁ ଯାଦୁ ଶିଖିଛି। ଏ ହେଉଛି ଯାଦୁର ମାଛ। ୟାକୁ ନେଇକି ତମେ ପୋଖରୀରେ ଛାଡ଼ିଦେବ, ଆଉ ତାପରେ ଦେଖିବ କ'ଣ ହେଲା। ତାପରେ ଇଏ କେତେ ମାଛରେ ପରିଣତ ହେବ, ଆଉ ତମେ ସମସ୍ତେ ମାଛ ଭାଜିକି ସବୁଦିନ ଖାଇବ। ତମକୁ ବହୁତ ଧନ୍ୟବାଦ। ହେଲେ ମାଉସୀ, ଆମ ପାଖରେ ଜାଗା ନାହିଁ ପୋଖରୀ ପାଇଁ। ଆମର କେବଳ ଗୋଟିଏ ଶୋଇବା ଘର ଆଉ ଗୋଟିଏ ରୋଷେଇ ଘର। ଆମେ କେଉଁଠି ପୋଖରୀ ଖୋଳିକି ଏ ମାଛକୁ ଛାଡ଼ିବୁ? ହଉ ଠିକ୍ ଅଛି, ଇଏ ନିଅ, ଇଏ ହେଉଛି ଯାଦୁର କୁରାଢ଼ୀ। ୟାକୁ ଆଉ ଏ ମାଛକୁ ନେଇକି ତମ ରୋଷେଇ ଘରେ ରଖିଦେବ ରାତିରେ, ଆଉ ସକାଳେ ଉଠିକି ତମେ ଦେଖିବ ମୋ ଚମତ୍କାର କେମିତି ହେଉଛି। ହଉ, ମୁଁ ଯାଉଛି, ତମେମାନେ ନିଜର ଧ୍ୟାନ ରଖିବ। ସେମାନଙ୍କୁ ମାଛ ଆଉ ଯାଦୁର କଟୁରୀ ଦେଇକି ବୁଢ଼ୀ ମାଉସୀ ସେଠାରୁ ପଳେଇଗଲେ। ପରେ ସନ୍ଧ୍ୟା ହୋଇକି ରାତି ହୋଇଗଲା। ମୁନି ମୁନି, ଏଇଠାରେ ଆମେ କଟୁରୀ ଆଉ ମାଛ ରଖିଦେଇକି ଚାଲ ଆମେ ଶୋଇବା। କାଲି ସକାଳେ ଉଠିକି ଆସିକି ଦେଖିବା ବୁଢ଼ୀ ମାଉସୀ କହିଥିବା କଥା ସତ ହେଉଛି ନା ନାହିଁ। ହଉ। ହଁ ଦିଦି, ଚାଲେ ଯିବା। ଦିନ ସକାଳ ହେଲା। ଆଲୋ ଦିଦି, ଆସିଲୁ ଦେଖିବୁ। ଦିଦି ଆସେ, ଦେଖିବୁ କ'ଣ ହେଇଛି, ଜଲ୍ଦି ଆ ଦିଦି। ଆସିଲୁ ନା ନାହିଁ ମ? ଆରେ ହଁ ହଁ, ଯାଉଛି, କାହିଁ ଏତେ ଚିଲଉଛୁ? ଯାଉଛି, ରହ। ହେ ଭଗବାନ, ଠିକ୍ କହିଥିଲେ ସେଇ ବୁଢ଼ୀ ମାଉସୀ। ସକାଳୁ ଉଠିଲେ ଆମେ ଯାଦୁ ଦେଖିବା, କେତେ ମାଛ। ଆମେ ଏଥିରୁ ଡେଲି ମାଛ ଭାଜିକି ଖାଇବା। ସେ ବୁଢ଼ୀ ମାଉସୀ ସତରେ ବହୁତ ଭଲ। ଆମର ଏବେ ଆଉ ଖାଇବାର ଚିନ୍ତା ରହିବ ନାହିଁ। ଆମେ ପ୍ରତିଦିନ ମାଛ ଭାଜିକି ଖାଇପାରିବା। ଆମେ ସେଇ ବୁଢ଼ୀ ମାଉସୀକୁ ଖାଇବାକୁ ଦେବାରୁ ସେ ଆମକୁ କେତେ ଭଲ ଉପହାରଟିଏ ଦେଲେ। କାଲି ମାଛ ଖାଇନଥିଲା ବୋଲି କେତେ କାନ୍ଦୁଥିଲା। ମୁଁ ଯାଉଛି ମାଛ ମାରିକି ଆଣି ପକଉଛି, ଆଉ ଭାଜିଦେଲେ ବୁନି ଖାଇବ। ୱାଓ, କେତେ ଟେଷ୍ଟି ମାଛ! ୱାଓ, ୟମି! ମୁଁ ଆଉ ଗୋଟେ ଖାଇବି ଦିଦି, ମୋତେ ଆଉ ଗୋଟେ ମାଛ ଦିଅ ନା। ମୋତେ ଏତିକିରେ ହବନି, ମୁଁ ଆଉ ଗୋଟେ ଖାଇବି। ଆରେ ହଁ, ଖାଇବୁ ଲୋ ମୋ ମା, ରହ, ତୁ ଏଇ ଗୋଟିଏ ଖାଇସାରେ, ସେ ଭାଜୁଛି ସେଇପଟେ, ତତେ ଦବ। ଦିଦି ଦିଦି, ଏତେ ମାଛ ଆମେ କ'ଣ କରିବା? ଏତେ ତ ଆମେ ଖାଇପାରିବା ନାହିଁ। କ'ଣ କରିବା ଦିଦି, ଏତେ ମାଛ ସବୁ ଆମେ? ମାଛ ଗୁଡ଼ାକ ପୋଖରୀରେ ବେଶୀ ହେଇଗଲେଣି। ଆରେ ମୁଁ ଭାବୁଛି ସେଇ ମାଛ ଭିତରୁ କିଛି ମାଛ ନେଇକି ବଜାରରେ ବିକ୍ରି କରିଦେବା। ସେଇ ବିକ୍ରି କରିଥିବା ପଇସାରେ ଆମେ ଘରର ରାସନ ଖର୍ଚ୍ଚ ଉଠିଯିବ, ଆଉ ଘର ଭଙ୍ଗା ଘରର କିଛି ମରାମତି ମଧ୍ୟ କରିପାରିବା। ହଁ ଦିଦି, ଆସେ, ମୁଁ ତୋର କିଛି ସାହାଯ୍ୟ କରିଦେବି ମାଛ ମାରିବାରେ। ଯିବା ମାଛ ମାରିବା, ଆସେ ଦିଦି। ତାପରେ କୁନି ଆଉ ମୁନି ମାଛ ମାରିବା ପାଇଁ ଲାଗିଲେ, ଆଉ କୁନିକୁ ମୁନି ମାଛ ନେଇକି ଦେଲା। ମାଛ ନେବ? ମାଛ ତାଜା ତାଜା ମାଛ, ଆସ, କିଏ ନେବ ମାଛ? ପୁରା ତାଜା ତାଜା, ଆସ, କେଜି 200 ଟଙ୍କା। ଆସ ମାଉସୀ, ଆସ, ମାଛ ନିଅ। ଲୋ ମା, ତୋ ମାଛ ତ ପୁରା ତାଜା ଲାଗୁଛି। କେଜି କେତେ? ମୋତେ 1 କେଜି ମାଛ ଦବୁ ହେଲା। ଆଉ ମୁଁ ଶୁଣିଥିଲି ତୁ ବହୁତ ଗରିବ ଥିଲୁ, ଆଉ ମାଛ ଆଣିକି କେଉଁଠି ବିକ୍ରି କରୁଛୁ? ମାଉସୀ, ସବୁଦିନ ସମସ୍ତେ ଗରିବ ନଥାନ୍ତି। କିଛି ନା କିଛି ଭଗବାନ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି, ଆଉ ମୋତେ ବି ଭଗବାନ କିଛି ସାହାଯ୍ୟ କରିଛନ୍ତି। ହଉ ଛାଡ଼, ହଉ ମୋତେ 1 କେଜି ମାଛ ଦେଇଦେ ଜଲ୍ଦି, ମୁଁ ଘରକୁ ଯିବି। ମ୍ୟାଡ଼ାମ୍, ମାଛ ନେବେ କି? କେଜି 200 ଟଙ୍କା। ତୁ ଗରିବ ଚଢ଼େଇଟିଏ ହୋଇଥିଲେ ମଧ୍ୟ ତୋର ମନ ବହୁତ ଭଲ, ସେଥିପାଇଁ ମୋତେ 1 କେଜି ମାଛ ଦେ। କୁନି ଚଢ଼େଇ ପ୍ରତିଦିନ ମାଛ ବିକ୍ରି କରିକି ସେ ତା ଦୁଇ ଭଉଣୀଙ୍କ ପାଇଁ ଦୁଇଟି ନୂଆ ବ୍ୟାଗ୍ ଆଣିଦେଲା। ଆରେ ଦିଦି, ନୂଆ ବ୍ୟାଗ୍! ଧନ୍ୟବାଦ ଦିଦି। ତାପରେ କୁନି ଚଢ଼େଇ ଏମିତି ମାଛ ବେପାର କରିକି ଗୋଟିଏ ସୁନ୍ଦର ଘରଟିଏ କଲା, ଆଉ ସେଇଠାରେ ତିନି ଭଉଣୀ ଯାକ ମିଳିମିଶି ବହୁତ ଭଲରେ ରହନ୍ତି, ଆଉ ସବୁଦିନ ମାଛ ବେପାର ମଧ୍ୟ ଭଲରେ ଚାଲେ। ଦିଦି, ଦିଦି, ସେ ବୁଢ଼ୀ ମାଉସୀ ଜଣକୁ ଆମେ ଖାଇବା ଦେଇଥିବାରୁ ସେ ଆମକୁ ଯେଉଁ ଯାଦୁର ସେଇ କୋଦାଳ ଦେଲେ, ତା ପାଇଁ ଆଜି ଆମେ ଆରାମସେ ରହିଲେ, ଆଉ ଆମର କିଛି କୌଣସିରେ ଅଭାବ ରହିଲା ନାହିଁ। ଝିଅ ମୁନି, ସେଇ ମାଉସୀଙ୍କୁ ମୁଁ ମନେ ମନେ ବହୁତ ଖୋଜୁଛି କିନ୍ତୁ ପାଉନାହିଁ, କିନ୍ତୁ ସେଇ ମାଉସୀଙ୍କୁ ଖୋଜିକି ମୁଁ ତାଙ୍କ କୋଦାଳଟି ଫେରାଇ ଦେବି। ହେଲେ ଦିଦି, ତମେ ସେ ତାଙ୍କୁ କେମିତି ପାଇବ ତାଙ୍କୁ? ମୁଁ ତାଙ୍କୁ ଖୋଜି ଖୋଜି ନିହାତି ପାଇବି। ମୋର ଜୀବନ ମଧ୍ୟ ଲଗାଇଦେବି, କିନ୍ତୁ ତାଙ୍କୁ ମୁଁ ଖୋଜିକି ହିଁ ରହିବି। ତାପରେ କୁନି ଚଢ଼େଇ କୋଦାଳଟି ଧରିକି ସେଇ ବୁଢ଼ୀ ମାଉସୀକୁ ଖୋଜି ଖୋଜି ଯାଇକି ଗୋଟିଏ ନଦୀ ପାଖରେ ପହଞ୍ଚିଲା। ମାଉସୀ, କୁଆଡ଼େ ଗଲ? ତମକୁ ମୁଁ କେତେ ଖୋଜିଲିଣି, କେଉଁଠି ପାଉନି। ମାଉସୀ, କେଉଁଠି ଅଛ ମାଉସୀ? ମାଉସୀ, ମୋ କଥା ଶୁଣାଯାଉନି କି ତମକୁ? କୁଆଡ଼େ ଗଲ? ଟିକେ ମୋତେ ଥରେ ଦେଖା ଦିଅନ୍ତନି। ତାପରେ ଠିକ୍ ସେଇ ସମୟରେ ସେ ବୁଢ଼ୀ ମାଉସୀ ତାଙ୍କ ପାଖକୁ ଆସିଲେ ଭାରି। ମାଉସୀ, ତମେ କେଉଁଠି ଥିଲ? ମୁଁ ତମକୁ କେତେ ଖୋଜିଲିଣି, ଜମା ପାଉନଥିଲି। ହଉ ହଉ ଝିଅ, କ'ଣ କହ, କ'ଣ ପାଇଁ ମୋତେ ଖୋଜୁଥିଲୁ ଏତେ? ତୋର କ'ଣ ଅସୁବିଧା ହେଲା କି? ନା ମୋ ମାଉସୀ, ତମେ ଦେଇଥିବା ଏଇ କୋଦାଳଟିରେ ଆଉ ମାଛ ଚାଷ କରିକି ଆମ ଗୋଟିଏ ଘର କଲୁ, ଆଉ ଆମର କିଛି ଅଭାବ ନାହିଁ। ସେଥିପାଇଁ ଏ ଯାଦୁର କୋଦାଳଟି ତମେ ଯେଉଁ ଗରିବ ଚଢ଼େଇକୁ ଦେବ, ସେ ତାର କାମ କରିକି ଖାଇବ। ବୁଝିଲୁ ଚଢ଼େଇ, ତୁ ବହୁତ ଦୟାଳୁ ଆଉ ତୋ ହୃଦୟ ମଧ୍ୟ ବହୁତ ଭଲ। ସେଥିପାଇଁ ମୁଁ ତୋତେ ଆଶୀର୍ବାଦ ଦେଉଛି, ତୋ ପୋଖରୀର ମାଛ କେବେ ବି ସରିବନି, ତୁ ଆରାମସେ ଖୁସିରେ ରହିବୁ। ତାପରେ କୁନି ଚଢ଼େଇ ସେଇ ଜଙ୍ଗଲରୁ ଫେରିକି ଆସିକି ତା ଘରକୁ ଆସିଲା, ଆଉ ସବୁଦିନ ଏମିତି ସେ ମାଛ ବେପାର କରିକି ତା ସେମାନେ ତିନି ଭଉଣୀ ଖୁସିରେ ରହିଲେ। ଏମିତି ଦିନ ବିତିବା ପାଇଁ ଲାଗିଥାଏ। କୁନି ଚଢ଼େଇ ଥରେ ତା ଜମିରେ କୋବି ଚାଷ କରିବା ପାଇଁ ଭାବିଲା। ସେଥିପାଇଁ ସେ କୋବିର ବିହନ ବୁଣିଦେଲା, ଆଉ ଜମିରୁ ଫେରୁଥିବା ବାଟରେ ସେ କାଉ ନାନୀକୁ ଭେଟେଇଲା। ଆରେ କୁନି ଭଉଣୀ, କୁଆଡ଼େ ଯାଇଥିଲ? ତମେ ଜମିରେ କ'ଣ ଫସଲ ଲଗେଇଛ କି? ହଁ ଲୋ କାଉ ଭଉଣୀ, ମୁଁ ଏଥର ଟିକେ କୋବି ଚାଷ କରୁଛି। ଆଜିକାଲି ମାର୍କେଟରେ କୋବିର ଚାହିଦା ଅଧିକା ତ, ସେଥିପାଇଁ ମୁଁ ଭାବିଲି କୋବି ଚାଷ କରିବି। ସେଥିପାଇଁ କୋବିର ବିହନ ବୁଣି ଦେଇକି ଘରକୁ ଫେରୁଥିଲି। ହଁ ଚଢ଼େଇ ଭଉଣୀ, ମୁଁ ବି ସବୁଦିନ ପରିବା ଚାଷ କରେ, କିନ୍ତୁ ମୁଁ ଏଥର ଭାବିଲି ଟିକେ ଫଳ ଚାଷ କରିବି। ସେଥିପାଇଁ ମୁଁ ମଧ୍ୟ ଫଳ ଲଗାଇ ଦେଇଛି, ଆଉ ମୁଁ ଯାଉଛି, ତମେ ବି ଯାଅ। ତାପରେ କୁନି ଚଢ଼େଇ ତା ଘରକୁ ଫେରିଲା। ସେ ସବୁବେଳେ ତାର ତିନି ଭଉଣୀଙ୍କ ସହିତ ରଖେ, ଆଉ ଚାଷ କରିକି ସେମାନେ ତିନି ଭଉଣୀ ଖୁସିରେ ଚଳନ୍ତି। ଏମିତି ସେ ଦିନ ବିତିବା ପାଇଁ ଲାଗିଲା। ଧୀରେ ଧୀରେ ସେଇ କୋବି ଚାରା ଗୁଡ଼ିକରେ ଛୋଟିଆ ଛୋଟିଆ କୋବି ହୋଇଗଲା। ଆରେ ବା, ମୋ ଜମିରେ ତ ଫସଲ ଭଲ ହେଲାଣି। ମୁଁ ଯାଉଛି କୀଟନାଶକ ଔଷଧ ଆଉ ସାର ଆଣିକି ଜମିରେ ପକାଇଦେବି, ନହେଲେ ସବୁ ପୋକ ସବୁ ମୋର ଫସଲ ଖାଇଯିବେ। ତାପରେ କୁନି ଚଢ଼େଇ ଏମିତି ଭାବିକି ମାର୍କେଟରୁ ଯାଇକି ସେ ସାର ଆଉ କୀଟନାଶକ ଔଷଧ ଆଣିକି ତା ଜମିରେ ସବୁଆଡ଼େ ବିଞ୍ଚିଦେଲା। ଏବେ ମୁଁ ଯାଉଛି କିଛି ପାଣି ଦେଇଦିଏ। ତାପରେ କୁନି ଚଢ଼େଇ ତା ଜମିରେ ସବୁଆଡ଼େ ପାଣି ପକାଇଦେଲା। ତାପରେ ସେ ତା ଘରକୁ ଫେରିଲା। କିଛି ଦିନ ପରେ ତା କୋବି ଗୁଡ଼ାକରୁ ସୁନ୍ଦର ସୁନ୍ଦର ଫୁଲ ଫୁଟିଗଲା ଭଳିଆ କୋବି ହୋଇଗଲା, ଆଉ ତାକୁ ଦେଖିକି କୁନି ଚଢ଼େଇ ବହୁତ ଖୁସି ହେଲା। କେତେ ସୁନ୍ଦର ହୋଇଛି ମୋର କୋବି ଚାରା ଗୁଡ଼ିକ, ଦେଖିକି ବହୁତ ଭଲ ଲାଗୁଛି। ମୋର ପରିଶ୍ରମ ନିଶ୍ଚୟ ଫଳପ୍ରଦ ହୋଇଛି। ମୁଁ ମାର୍କେଟକୁ ଯାଇକି ସାର ଆଣିକି ଟିକେ ପକାଇଦେଲେ କୀଟନାଶକ ଔଷଧ ସହିତ, ତାପରେ କୋବି ଚାରା ଗୁଡ଼ିକୁ ମୁଁ ନେଇକି ମାର୍କେଟରେ ବେପାର କରିବି। ଏଇଥର ଲାଗୁଛି ମୋର ଭଲ ବେପାର ହେବ। ତାପରେ କୁନି ଚଢ଼େଇ ଏମିତି ଭାବିକି ତା ଘରକୁ ଫେରିବାକୁ ଗଲା, ଆଉ ସେଇ କୋବି ଗଛ ମଧ୍ୟରୁ ଗୋଟିଏ ବଡ଼ କୋବିଟି ଧୀରେ ଧୀରେ ଅନାଇବା ପାଇଁ ଲାଗିଲା। ଆରେ ବା, କେତେ ଦିନ ପରେ ଏଇ ଖୋଲା ଆକାଶକୁ ଦେଖିଲି, ମୋତେ ଭାରି ଭଲ ଲାଗୁଛି। ମୁଁ କେତେ ସୁନ୍ଦର ହୋଇଛି, ପୁରା ଧଳା ଆକାଶ ଭଳିଆ। ମୋର ଗୋଲାପୀ ଓଠ ଆଉ ଫୁଲଟି ମୋର ଭାରି ସୁନ୍ଦର ହୋଇଛି। ମୋତେ ନିଜକୁ ଦେଖିକି ମୋତେ ବହୁତ ଗର୍ବ ଲାଗୁଛି। ମୁଁ କ'ଣ ପାଇଁ କୃଷକମାନେ ମୋତେ ଫସଲ ଲଗାଇଲେ ହୋଇନଥାନ୍ତା? କେବଳ କୋବି ଚାଷ କରିକି କେତେ ସୁନ୍ଦର ସୁନ୍ଦର ଫୁଲକୋବି ଖାଇବା ପାଇଁ ସେମାନେ ଭଲ ପାଇଥାନ୍ତେ। ସେମାନେ କ'ଣ ପାଇଁ ଅନ୍ୟ ଚାଷ କରୁଛନ୍ତି? ବୀର ଏଇସବୁ କଥା ସେଇ ପାଖ ଜମିରେ ଆଉ ଗୋଟିଏ ଚଢ଼େଇର କ୍ଷେତରେ ଲଗାଇଥିବା ଗୋଟିଏ ବାଇଗଣ ଗଛର ଗୋଟିଏ ବାଇଗଣଟିଏ ଶୁଣୁଥିଲା। ଆରେ, ଏ କୋବିର କେତେ ଗର୍ବ! ସେ ଏମିତି କ'ଣ ନିଜକୁ ଭାବୁଛି କି ସେ କ'ଣ ଏକଲା ଦୁନିଆର ଫଳ ନା କ'ଣ? ତ ଏମିତି କ'ଣ ପରିବା ଯେ ସେ ଏତେ ନିଜକୁ ନେଇକି ଗର୍ବ କରୁଛି? ତାଠାରୁ ତ କେତେ ସୁନ୍ଦର ସୁନ୍ଦର ପରିବା ଅଛନ୍ତି। ପରିବା କେବଳ କୋବି ଖାଇଲେ କ'ଣ ଭିଟାମିନ୍ ମିଳେ କି? ସବୁ ପରିବା ଖାଇଲେ ଭଲ ଭିଟାମିନ୍ ମିଳେ। କ'ଣ ଖାଲି କ'ଣ କୋବିର ଭିଟାମିନ୍ ଅଛି ନା କ'ଣ? ଆରେ, କିଏ ସେ ମୂର୍ଖ? କିଏ ମୋ କଥାର ଜବାବ ଦେଲା? କିଏ ସେ ମୂର୍ଖ? କେଉଁଠି ସେ ଅଛି? ତୋର ତ ବହୁତ ସାହସ, ତୁ ମୋତେ ଜବାବ ଦେବା ପାଇଁ ଏତେ ସାହସ କଲୁ। ମୁଁ ହେଉଛି ପରିବା ଭିତରେ ସବୁଠୁ ସୁନ୍ଦର, ଆଉ ମୁଁ ଦେଖିଲୁ କେତେ ଗୋରା, ଆଉ ତୁ ଛି, ଏ କଳା ଚେପଟା ବାଇଗଣ, ତୋତେ ଦେଖିବା ପାଇଁ ବି ମୋତେ ବହୁତ ଘୃଣା ଲାଗୁଛି। ତୁ କ'ଣ କୋବି ଗୋରା ହୋଇଛି ବୋଲି କ'ଣ ଏତେ ଗର୍ବ କରୁଛୁ ନା କ'ଣ? ତୋ ପାଖରେ କ'ଣ ଏକଲା ଭିଟାମିନ୍ ଅଛି କି? ସବୁ ପରିବାରରେ ସବୁ ପ୍ରକାର ଭିଟାମିନ୍ ଥାଏ। କେବଳ କୋବି ଖାଇଲେ କ'ଣ ସବୁ ଜଣକୁ ଭିଟାମିନ୍ ମିଳିବ ନା କ'ଣ? ତୁ ଏତେ ଗର୍ବ କରନି, ହେଲା। ଦିନ ଯେତେବେଳେ କୋବିରେ ପୋକ ଲାଗିଯାଏ, କୋବି ପଚିଯାଏ, ତା'ର ସେତେବେଳେ ଭ୍ୟାଲ୍ୟୁ ସରିଯାଏ। ଆରେ କଳା ମିଶି ମିଶି ବାଇଗଣ, ତୋତେ ଦେଖିବା ପାଇଁ ବି ଘୃଣା ଲାଗୁଛି। ତୋତେ ଟିକେ ଲାଜ ଲାଗୁନି? ନିଜକୁ ଦେଖିଛୁ ନା କ'ଣ? ତୁ ଆସିକି ମୋତେ ଜବାବ ଦେଉଛୁ? ମୁଁ କେତେ ସୁନ୍ଦର ଦେଖ। ତୋର ମୋ ସହିତ କଥା ହେବା ପାଇଁ ବି ଔକାତ ନାହିଁ, ହେଲା। ମୁଁ ସବୁଠୁ ସୁନ୍ଦର, ପରିବା ଭିତରେ ମୁଁ ରାଣୀ। ଆରେ, ତୁ କ'ଣ ରାଣୀ? ସବୁ ପରିବାରମାନଙ୍କରେ ଭିଟାମିନ୍ ଥାଏ। କେବଳ କୋବି ଖାଇଦେଲେ ସମସ୍ତଙ୍କୁ ଭିଟାମିନ୍ ମିଳିନଥାଏ, ହେଲା। ତୁ ଏତେ ଆଉ ଗର୍ବ କରନି। ଯିଏ ଗର୍ବ କରେ, ସେ ତାକୁ ସେ ଗର୍ବ ନେଇକି ମରେ। ତୁ ଏତେ ଆଉ ଗର୍ବ କରନି, ହେଲା। ନିଜକୁ ତୁ କ'ଣ ଭାବୁଛୁ ନା କ'ଣ? ଲୋକଟେ ହବୁନୁ, ଚେପଟା ବାଇଗଣ, ବେଶୀ କଥା କହୁଛୁ। ତୋର ସାହସ କେମିତି ହେଲା ତୁ ମୋ ସହିତ ଏମିତି କଥା କହିବା ପାଇଁ? ତୋତେ ମୁଁ ରହିଥା ଦେଉଛି ଏବେ। ମୁଁ ଯେଉଁ ସବୁ କୃଷକମାନଙ୍କୁ କହିକି କେବଳ କହିବି କୋବି ଲଗାଇବା ପାଇଁ, ଆଉ ତୋତେ କହିବି କେହି ଲଗାଇବା ପାଇଁ ନାହିଁ। ତାପରେ ଜାଣିବୁ ଆମ କୋବିର ଭ୍ୟାଲୁ କେତେ, ଆଉ ଆମ କଥା କେମିତି ଆମ ସବୁ କୃଷକମାନେ ଶୁଣୁଛନ୍ତି। ଆରେ ଓ କୋବି, ତୁ ଏତେ ଗର୍ବ କରନି। ଥରେ ମଣିଷମାନଙ୍କ ହାତରେ ପଡ଼ିଲେ ତୋତେ ସେମାନେ ଭାଜିକି ଖାଇଦେବେ, ତାପରେ ତୋ ସୁନ୍ଦରତା ପଳେଇବ, ଆଉ ମୋତେ ବି ମଣିଷମାନେ ଖାଇଯିବେ। ତ ଏଥିରେ ତୁ କ'ଣ ଗର୍ବ କରିବୁ ନା ମୁଁ କ'ଣ ଗର୍ବ କରିବି ଏଥିରେ? ଓ କଳା ଚେପଟା ବାଇଗଣ, ତୋ ସହିତ କଥା ହେବା ପାଇଁ ମୋତେ ଜମା ବି ଇଚ୍ଛା ନାହିଁ, ହେଲା। ତୁ ନିଜକୁ କ'ଣ ଭାବୁଛୁ ନା କ'ଣ? ତୁ ଏତେ ଅସୁନ୍ଦର ଦେ, ତୋ ସହିତ ମୋତେ କଥା ହେବା ପାଇଁ ବି ଇଚ୍ଛା ନାହିଁ। ଛି, ମୁଁ କେତେ ସୁନ୍ଦର ଦେଖିଲୁ, ପୁରା ଆକାଶ ଭଳିଆ, ପୁରା ଧଳା, ଆଉ ମୋର ପାଖଟା ଦେଖ କେତେ ସୁନ୍ଦର ସେ ଫୁଲିକି ରହିଛି। ଆରେ, ମୋ ଦେହ ଖରାପ ହେବାରୁ ମୁଁ ଜମା ଆସିପାରୁନଥିଲି। ମୁଁ ଯାଉଛି କୀଟନାଶକ ଔଷଧ ଆଣିକି କୋବିମାନଙ୍କରେ ପକାଇ ଦିଏ, ନହେଲେ ପୋକ ଖାଇଯିବ। ପରେ କୁନି କୀଟନାଶକ ଔଷଧ ଧରିକି ଆସିଲା ବେଳେ, ଆରେ ବଦମାସ ଛଡ଼େଇ, ରହ। ତତେ କିଏ କହିଲା ମୋ ଆମ ଉପରେ କୀଟନାଶକ ଔଷଧ ପକାଇବା ପାଇଁ? ଆମେ କେତେ ସୁନ୍ଦର ଦେଖାଯାଉଛୁ, ତୁ ଏତେ ଅପରିଷ୍କାର ଜିନିଷ ଆମ ଉପରେ ପକାଇକି ଆମମାନଙ୍କୁ ଖରାପ କରିବା ପାଇଁ ଚାହୁଁଛୁ ନା କ'ଣ? ଆରେ କୋବି, ତୁ ଏମିତି କ'ଣ କହୁଛୁ? ମୁଁ ପା ତମମାନଙ୍କୁ ଛୋଟରୁ ବଡ଼ କରିଛି କେତେ ଯତ୍ନ ନେଇକି, ଆଉ ଯଦି କୀଟନାଶକ ଔଷଧ ନ ପକାଇବି ତାହେଲେ ତମମାନଙ୍କୁ ପୋକ ଖାଇଯିବ, ଆଉ ତମମାନେ ସବୁ ଖରାପ ହୋଇଯିବ। ସେଥିପାଇଁ ମୁଁ କୀଟନାଶକ ଔଷଧ ପକାଇଦେଲେ ତମମାନଙ୍କୁ ପୋକ ଖାଇପାରିବ ନାହିଁ, ଆଉ ତମେମାନେ ଭଲରେ ବଢ଼ିପାରିବ। ଆମର କିଛି ଦରକାର ନାହିଁ କୀଟନାଶକ ଔଷଧ, ଆମେ ଏମିତିରେ ବହୁତ ସୁନ୍ଦର। ତୁ ଏଠାରୁ ଯା ଚଢ଼େ, ଆଉ ଦିନେ ଏଠାକୁ ଆସିଥିଲେ ତାହେଲେ ଦେଖିବ ଆମର ସୁନ୍ଦରତା। ତୁ ଦୂର ଦେବା ପାଇଁ ଚାହୁଁଛୁ ନା କ'ଣ? ଆରେ କୁବି, ତୋର ତ ବହୁତ ସାହସ। ମୁଁ ତମମାନଙ୍କୁ ଛୋଟରୁ ବଡ଼ କରିଛି, ଆଉ ତୁ ମୋତେ ଏମିତି କହିବା ପାଇଁ କିଏ? ତମମାନଙ୍କୁ ମୁଁ ପୁଣି ରଖିବା ପାଇଁ ମୁଁ କୀଟନାଶକ ଔଷଧ ପକାଇବା ପାଇଁ କରୁଛି ନା କି ତମ ସୁନ୍ଦରତାର ଖରାପ କରିବା ପାଇଁ ଚାହୁଁଛି? ମୁଁ ତମମାନଙ୍କ ଭଲ ପାଇଁ କହୁଛି, କିନ୍ତୁ ତୁ ମୋତେ ଏମିତି କହିବାର କାରଣ କ'ଣ? ତୁ ଏଠାରୁ ପଳା ଚଢ଼େଇ, ନହେଲେ ଦେଖିବୁ, ହେଲା। ତାପରେ ଆମକୁ ତାପରେ କୁନି ଚଢ଼େଇ ସେଇଠାରୁ ପଳାଇଗଲା। ଆଉ ଏମିତି କିଛି ସମୟ ବିତିବା ପାଇଁ ଲାଗିଲା, ଆଉ ବର୍ଷା ହେବା ପାଇଁ ଲାଗିଲା, ଆଉ ସେଇ ବର୍ଷାରେ କୋବି ଗୁଡ଼ାକର ପାଣି ପଡ଼ି ସେଥିରେ ପୋକ ଖାଇବା ପାଇଁ ଲାଗିଲା। ଆଉ କିଛି ଦିନ ପରେ ସବୁ ପକ୍ଷୀ ଗୁଡ଼ିକ ପୋକ ହୋଇଗଲା, ଆଉ ସେଇ ପୋକ ଲାଗିଥିବା କୋବିଟି, ବଡ଼ କୋବିଟି କାନ୍ଦିବା ପାଇଁ ଲାଗିଲା। ହାୟରେ ମୋ ଭାଗ୍ୟ କ'ଣ! ମୁଁ କେତେ ସୁନ୍ଦର ଥିଲି, ଏଇ ବଦମାସ ବର୍ଷା ପାଇଁ ଆମକୁ ପୋକ ଖାଇଗଲା, ଆଉ ମୁଁ କେତେ ସେ ଅସୁନ୍ଦର ହୋଇଗଲି। ଆରେ କୁବି, ମୁଁ ତୋତେ କହିଥିଲି ନା, ସେଥିପାଇଁ ତୁ କେବେ ଗର୍ବ କରନି, କାରଣ ସୁନ୍ଦରତା ଆଜି ଅଛି ହେଲେ କାଲି ନାହିଁ। ହଁ, ତୁ ଠିକ୍ କହୁଥିଲୁ ବାଇଗଣ। ହଁ, ମୁଁ ସେଥିପାଇଁ କହୁଥିଲି କୌଣସି ଜିନିଷ ପାଇଁ କେବେ ଗର୍ବ କରିବା ନାହିଁ। ହଁ ବାଇଗଣ, ମୁଁ ମୋର ଭୁଲ ବୁଝିପାରିଲି। ମୁଁ ତୋତେ ବି କେତେ ଖରାପ ଭଲ ମନ୍ଦ କହିଛି। ମୋ ଭୁଲ ପାଇଁ ମୋତେ କ୍ଷମା କରିଦେ ବାଇଗଣ। ମୋ ଗର୍ବ ପାଇଁ ଆଜି ମୋତେ ମୁଁ ଆଜି ସବୁ ମୋ ପାଇଁ ସବୁ କୋବି ଗୁଡ଼ିକରେ ପୋକ ଲାଗିଗଲା, ଆଉ ସେମାନେ ମଧ୍ୟ ମୋତେ ମନେ ମନେ ରାଗୁଥିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।